ଜୀବନରେ ସବୁକିଛି ଆମ ମନ ମୁତାବକ ହୁଏ ନାହିଁ। କେବେ କେବେ ଆମେ ଯାହାକୁ ସବୁଠାରୁ ଅଧିକ ଭରସା କରୁ, ସେହି ବ୍ୟକ୍ତି ହିଁ ଆମ ବିଶ୍ୱାସ ଭାଙ୍ଗିଦିଅନ୍ତି। କିନ୍ତୁ ଜାଣିଛ, ସେହି ବ୍ୟକ୍ତିଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବା ଉଚିତ, କାରଣ ସେମାନେ ହିଁ ଆମକୁ ଶିଖାନ୍ତି ଯେ କେବେ, କେଉଁଠାରେ ଏବଂ ପ୍ରକୃତରେ କାହାକୁ ବିଶ୍ୱାସ କରିବା ଉଚିତ। ପ୍ରତ୍ୟେକ ବିଶ୍ୱାସଘାତ ଆମକୁ ଦୁର୍ବଳ ନୁହେଁ, ବରଂ ଜୀବନ ପାଇଁ ଅଧିକ ସଚେତନ କରିଥାଏ। ଅନୁଭୂତି ହିଁ ସବୁଠାରୁ ବଡ଼ ଶିକ୍ଷକ। ଯିଏ ବି ଆସେ, ସିଏ କେବଳ ବୁଝେଇକି ଚାଲିଯାଏ। ସେଥିପାଇଁ ଅନ୍ୟମାନଙ୍କ ଅପେକ୍ଷା ନିଜକୁ ନିଜେ ବୁଝିବା ଶିଖନ୍ତୁ, କାରଣ ଆପଣଙ୍କ ଠାରୁ ଭଲ ଆପଣଙ୍କୁ ଆଉ କେହି ଜାଣିନାହାନ୍ତି। ଭିଡ଼ରେ ରହୁଥିବା ସବୁ ବ୍ୟକ୍ତି ସରଳ ନୁହନ୍ତି, ଆଉ ଏକା ରହୁଥିବା ସବୁ ବ୍ୟକ୍ତି ଅହଙ୍କାରୀ ନୁହନ୍ତି। ଆଖିର ପାଣି ଏବଂ ହୃଦୟର କାହାଣୀ ସମସ୍ତେ ବୁଝିପାରନ୍ତି ନାହିଁ। କିଛି କଷ୍ଟ ଏପରି ଥାଏ, ଯାହା ଶବ୍ଦରେ ପ୍ରକାଶ ହୁଏ ନାହିଁ, କେବଳ ଅନୁଭବ କରାଯାଏ। ଆମେ ଭାବୁ ଜୀବନଟା ଗୋଟିଏ ସିଧା ରାସ୍ତା, ଆମେ ଯେମିତି ଚାହିଁବା ସେମିତି ହେବ। କିନ୍ତୁ ପ୍ରକୃତରେ ସେମିତି ହୁଏ ନାହିଁ। ମନେ ରଖନ୍ତୁ, ଜୀବନ ଆମ ଯୋଜନା ଅନୁସାରେ ଚାଲେ ନାହିଁ, ବରଂ ଆମ କଳ୍ପନା ବାହାରେ ଯାହା ଘଟେ, ତାହା ହିଁ ପ୍ରକୃତ ଜୀବନ। ଯେତେବେଳେ ଆମ ଯୋଜନା ବିଫଳ ହୁଏ, ସେତେବେଳେ ଉପରବାଲାଙ୍କ ଯୋଜନା ଆରମ୍ଭ ହୁଏ। ତେଣୁ ଚିନ୍ତା ତ୍ୟାଗ କରି କେବଳ କର୍ତ୍ତବ୍ୟ କରନ୍ତୁ। ଗୀତାରେ ମଧ୍ୟ କୁହାଯାଇଛି, ଆମ ଅଧିକାର କେବଳ କର୍ମରେ। ଯଦି ଆମେ ଯୋଗ୍ୟ, ତେବେ ଫଳ ନିଶ୍ଚିତ ମିଳିବ।